Hello and what is up guys? ମୁଁ ଅତି ସ୍ୱସ୍ତିକ ଆପଣମାନେ ଦେଖୁଛନ୍ତି ସେପ୍ କମେଡି ୟୁଟ୍ୟୁବ୍ ଚ୍ୟାନେଲ୍। ତ କଥା କ'ଣ ଥିଲା କି ଫ୍ରେଣ୍ଡସ୍, ଏକ୍ଜାମ୍ ସିଜନ୍ ଥିଲା, ଆମର ମଧ୍ୟ ଏକ୍ଜାମ୍ ଥିଲା, ତେଣୁ ଆମେ ରେଗୁଲାରଲି ଭିଡ଼ିଓସ୍ ଅପଲୋଡ଼ କରିପାରୁନଥିଲୁ, ପାଠପଢ଼ାରେ ବ୍ୟସ୍ତ ରହିଯାଉଥିଲୁ। ଏବେ ଏକ୍ଜାମ୍ ସରିଯାଇଛି, ତେଣୁ ଆମେ ଡେଫିନେଟଲି ଚେଷ୍ଟା କରିବୁ ରେଗୁଲାରଲି ଭିଡ଼ିଓସ୍ ଆସିବ। ଆପଣମାନେ ମଧ୍ୟ ଆମ ଭିଡ଼ିଓସ୍କୁ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ଆହୁରି ମୋଟିଭେସନ୍ ମିଳିବ ଆହୁରି ବଢ଼ିଆ ଫନି ଭିଡ଼ିଓସ୍ କରିବା ପାଇଁ। ତ ଆଜିର ଟପିକ୍ ହେଉଛି କି ନିର୍ବାଚନ ପାଖେଇ ଆସିଲାଣି। ନିର୍ବାଚନର ନର୍ମା ଗରମ ମାହୋଲକୁ ଲକ୍ଷ୍ୟ କରିକି ଆମେ ଗୋଟେ ଫନି ଭିଡ଼ିଓ ତିଆରି କରୁଛୁ ଆପଣମାନଙ୍କ ପାଇଁ। ଏହାକୁ ଦେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନବୀନ ଭାଇନା କି ଯୋଜନା କାଢିଛନ୍ତି? ମୁଁ ତାଙ୍କଠୁ ଅଧିକ ଯୋଜନା କାଢି, ଆଳୁ ଯୋଜନା କାଢି, ପୋଚା ଆଳୁ ଯୋଜନା କାଢି, ଅଣ୍ଡା ଯୋଜନା କାଢି, ଯାହା ବି କାଢି ମୋଦି ଭାଇନାଠୁ ଅଧିକ ଯୋଜନା କାଢି। ଥରେ ମତେ ଭୋଟ ଦେଇ ଦେଖ, ଟିକେ ଟିକେ ତ ଟ୍ରାଏ କର, ଥରେ ଟ୍ରାଏ କର, ମାତ୍ର 5 ବର୍ଷ ରହି। भाई और बहनों, राहुल पुआ आमर खाली चुच्छाटे टाउट्री गंडे मार्ची तार गंडे किछि हेले बड़ नाई मते थरे तमे ओडिसा रे मौकाडे देई दियो मु पूरा ओडिसा को जापान कर देई आउ समस्त घरे गोटे गोटे वाईफाई गंडे लगेई समस्ते पाइने रे बईकी खाली टिकटक आगा देखियो। DJ Harish तमे मोर किछि भी करि पारिब नाही सबु तरह परी एई तरह भी मु खेल करिबी। नवीन मैंने तो आमर मत टिकेट देलेनी आम दलर टिकेट देते से खेल करते 5 भात डालमा देले क्यों हो मत तो तार टिकेट देलनी तोते टिकट देइथिले मोर साबळ लगाई खोली थातु मोर कुकुर नहीं की। तमे दुई जन ठेला पेला होउथ मझिरे मु भोट नहीं जीवी आउ तमे मोर किछि भी करि पारिब नाही। मु जीतिले आपण माने खुशी तो मु बहुत खुशी।